नमस्कार ମୁଁ ସୁନେନ୍ଦ୍ର କୁମାର ଦାସ ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ବାଲିଯାତ୍ରା ପଡ଼ିଆରେ, ପବିତ୍ର ବାଲିଯାତ୍ରା ପଡ଼ିଆରେ। ଯେହେତୁ ସକାଳୁ ଆମେ ଡଙ୍ଗି ବସେଇବା, ଡଙ୍ଗି ବସେଇ ଗଡ଼ଗଡ଼ିଆ ମହାଦେବଙ୍କୁ ଦର୍ଶନ କରି ବାଲିଯାତ୍ରାର କିଛି ଐତିହ୍ୟ ବିଷୟରେ ଜାଣିବା। ଆସନ୍ତୁ ଯିବା। ବର୍ତ୍ତମାନ ପାଇଁ ଡଙ୍ଗା କିଣା ଚାଲିଛି। ଡଙ୍ଗା କିଣି ସାରିଲା ପରେ ଆମେ ଯିବୁ ଡଙ୍ଗା ବସାଇବା ପାଇଁ। ଏ ହେଉଛି ବାଲିଯାତ୍ରା ଗଡ଼ଗଡ଼ିଆ ଘାଟ। ଭାଇନା ତା ଦେହରେ ସବୁ ଆସିବ ତ? ଦୀପ ହରିକା ଡିଆସିଲି ଫିଆସିଲି ସବୁ ଦେଉଛନ୍ତି ତ? ଦୀପ ଡିଆସିଲି ହରିକା ସବୁ? ଆଜ୍ଞା। मुरुजरे सजा हुए चौरागण मह मह बासुथाए पंचुकर झुण किए मारे आहुला आउ किए गाए गीत हुलहुली शब्दरे लुचि जाए शीत बोई तो रही चाही आसवा बाटकू तोर रे काम बई पान गुआ थई पान गुआ तोर सखी हसक धर्म मोरा काम बई पान सक धर्म मोरा काम बई पान गुआ थई पान गुआ तोर सखी सक धर्म मोरा काम बई पान गुआ थई पान ବର୍ତ୍ତମାନ ପାଇଁ ଦେଖୁଛନ୍ତି ଗଡ଼ଗଡ଼ିଆ ଘାଟ ବାଲିଯାତ୍ରା ପଡ଼ିଆରେ କିଭଳି ପ୍ରକାର ବୋଇତ ବନ୍ଧନ ଚାଲିଛି ଏବଂ ଆପଣମାନେ ଦେଖିପାରୁଥିବେ ଏ ଆମର ଓଡ଼ିଆ ହିନ୍ଦୁ ଧର୍ମର ଗୋଟେ ପରମ୍ପରା। କାର୍ତ୍ତିକ ମାସର ଶେଷ ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣମୀ ଦିନ ରାତିରେ ଆମର ଏଠି ଡଙ୍ଗି ଭସା ପ୍ରୋଗ୍ରାମ ଥାଏ। ଦେଖିପାରୁଥିବେ କେତେ ଗହଳି ହେଇଛି ଏବଂ ଧନ୍ୟବାଦ ଦେବାକୁ ଚାହିଁବା ଯେହେତୁ ଆମର ପ୍ରଶାସନ ମଧ୍ୟ ତାର କାହାର କେମିତି ଅନିଷ୍ଟ ହେବ ନାହିଁ ବା କ୍ଷତି ହେବ ନାହିଁ, କିଏ ବି ପାଣିରେ ବୁଡ଼ିଯିବ ନାହିଁ, ସେଥିପାଇଁ ପ୍ରଶାସନ ମାନେ ଜ୍ୟାକେଟ୍ ପିନ୍ଧିକି ତାଙ୍କର ବୋଟ୍ ଦ୍ୱାରା ସୁରକ୍ଷିତ ଦେଉଛନ୍ତି ଲୋକମାନଙ୍କୁ। ପ୍ରଶାସନର କିଭଳି ବ୍ୟବସ୍ଥା, ଯେହେତୁ କାହାର ଅନିଷ୍ଟ ନ ହେବା ପାଇଁ ପ୍ରଶାସନ ସେଥିପାଇଁ ସଜାଗ ରହୁଛି। ଲାଇଫ୍ ଜ୍ୟାକେଟ୍ ସହିତ ବୋଟ୍ରେ ଏପଟ ସେପଟ ପହଁରା ମାରୁଛନ୍ତି କୌଣସି ଲୋକ ବା ଭକ୍ତର ଯେମିତି ଅନିଷ୍ଟ ନ ହେବା ପାଇଁ। ଦେଖନ୍ତୁ କିଭଳି ମହାରାଷ୍ଟ୍ରର ବାଜା ଯେହେତୁ ସଜାଗ ହେଇ ଅଛନ୍ତି। ଆଳତି ଷ୍ଟାର୍ଟ ହେଲେ ବାଜା ବାଜିବାର ନମୁନା ଆପଣମାନେ ଦେଖିପାରିବେ।